ମୁଁ ନା ସାଙ୍ଗ, ଆପଣମାନଙ୍କ ପାଇଁ ଗୋଟେ ମୁଁ ଆଜି ଭଲ ଭିଡ଼ିଓଟେ ନେଇକି ଆସିଛି। କାହିଁକି, କେଉଁ ଟପିକ୍ର ଭିଡ଼ିଓ ନେଇକି ଆସିଛି, ଆପଣମାନେ ନିଶ୍ଚୟ ଦେଖିଲେ ଜାଣିବେ। ଆପଣମାନେ, ମୁଁ ଓନ୍ଲି ଦେଶୀ ଖାଦ୍ୟ ହିଁ ଦେଖାଇବାକୁ ଯାଉଛି। ଦେଶୀ ଶାଗ ଦେଖିବା ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗାଁର ଦେଶୀ ଖାଇବା। ଆଉ ଦେଖନ୍ତୁ, ଏଇଟା ଆମ ଦେଶୀ ଖାଦ୍ୟ, କେମିତି ମାନେ ଆମେ ମାଟିରେ କେମିତି ଚାଷ କରାହେଇଛି, ମାନେ ଖାଇବା ପାଇଁ ଚାଷ କରାହେଇଛି। ଆଉ ଦେଖିବାକୁ କେତେ ସୁନ୍ଦର ସୁନ୍ଦର ଶାଗ ଗଛ ଗୁଡ଼ା ହେଇଛି, ସାନ ସାନ ହେଇଛି। ଆପଣମାନେ ଟିକେ କେମିତି ଲାଗୁଛି? ମାଟିକୁ କୁଡ଼େଇ କୁସେଇକିରି କେତେ ଭଲ ଭାବରେ ତାକୁ ଦେଖନ୍ତୁ, ଶାଗକୁ ଲଗେଇଥିଲୁ। ଆଉ ଏବେ ଶାଗ ଗଛକୁ ମାନେ ପୁରା କୁକୁଡ଼ା ପୁରା ଇଞ୍ଚିରେଇକି ଏଇଗା ଗୋଟେ ଗୋଟେ ହିଁ ବାଇଗଣ ଅଛି ଗଛ। ଆଉ ସାଙ୍ଗମାନେ, ଜାଣିଛନ୍ତି କି, ମାନେ ନା ଆମେ ବେଶୀ ବଡ଼ କରିନି, ଖାଇବା ପାଇଁ ହିଁ ଗଛ ଲଗେଇଥିଲୁ। ଆଉ ବାଡ଼ିରେ ମାନେ କୁକୁଡ଼ା ମାନେ କେତେ ନଷ୍ଟ କରିଦେଇଛନ୍ତି, ମାନେ ବହୁତ ନଷ୍ଟ କରିଦେଇଛନ୍ତି, ମାନେ ବହୁତ ଏଗୁଡ଼ା ସବୁଆଡ଼େ ହିଁ ଚାରିକିରି କେମିତି ପୁରା। ଆଉ ଯେତିକି ଅଛି ସେତିକି ହିଁ ଖାଇବାକୁ ପଡ଼ିବ। ଏଗାକୁ ଟିକେ ନଜର ପରିବାକୁ ପଡ଼ିବ ସାଙ୍ଗ। ଆଉ କେତେ ଶାଗ ଗଛକୁ ଜଗି ରହିବ? ମାନେ ଚାରି ସାଇଡ଼୍ ଛେଙ୍କା ହେଇଛି, ହେଲେ ବି ବାଡ଼ ଛେଙ୍କା ହେଇଛି, ହେଲେ ବି ପୁଣି କୁକୁଡ଼ାମାନେ, ଆପଣମାନେ ତ ଜାଣିଛ, ଗାଁରେ ମାନେ ଛୋଟ ଦେଶ କୁକୁଡ଼ା କେତେ ଅଛନ୍ତି। ସେ କୁକୁଡ଼ାମାନେ ଆସିକି ପୁରା ଗଛକୁ ପୁରା ମାରି ଦେଇଛନ୍ତି। କାହିଁକି ମାରି ଦେଇଛନ୍ତି? ମାନେ ଇଞ୍ଚାରିକିରି ସେ ଛୋଟ ଛୋଟ ପୋକକୁ ଖାଇ ଦେଇଛନ୍ତି। ଏଇଗା ଗୋଟେ ଗୋଟେ ଫାଙ୍କା ହେଇଯାଇଛି, ସେଇଠୁ ହିଁ ଏମାନେ ଖାଇ ଦେଇଛନ୍ତି। ଯେଉଁ ନା ମାଟି ଟେଳା ଏଗା ପୁରା ସାଇଡ଼୍ରେ ହିଁ ଦିଆ ହେଇଥିଲା, କୁକୁଡ଼ା ପୁଣି ଇଞ୍ଚିରେଇକି ଦେଖ ଗଛକୁ କେମିତି ମାନେ ଜଙ୍କେଇ ଦେଇଛନ୍ତି। ବହୁତ ଗଛକୁ ଏଗା ଜଙ୍କା ହେଇଛି। ଇଆଡ଼େ କେତେ ଗଛ ମରି ବି ଗଲାଣି। ଆଉ କ'ଣ କରାଯିବ? ଦେଖନ୍ତୁ, ପୁରା ଗଛକୁ ମାରିଦେଲେ ସାଙ୍ଗ। ମାନେ କଷ୍ଟ ତ କରିବାକୁ ପଡ଼ିବ, କାହିଁକି କଷ୍ଟ କରିବନି? ମାନେ ଗାଁରେ କିଛି ବି ଚାଷ କରେ ହେଲେ ତାକୁ ମାଟି କୁଷେଇ ଫୁସେଇକିରି ଗୋବର ଫୋବର ଦେଇକରି ହିଁ ଚାଷ କରାହୁଏ। ଆଉ ଗଛଟା ଦେଶୀ ଖାଦ୍ୟ, ସାର ବେଶୀ ପକା ହୁଏନି, ସାର ବି ଆମେ ଦେଇନି, ହେଲେ ବି କେତେ ଜୋରସେ ଏଗା ପୁଣି ଦେଖ ମାରି ଦେଇଛନ୍ତି। ଇଆଡ଼େ ଦେଖି ନିଅନ୍ତୁ ପୁଣି ଚାଇନା ଶାଗ ଗଛ କେତେ ସୁନ୍ଦର ହେଇଛି, ମସ୍ତ ହେଇଛି ସାଙ୍ଗମାନେ। ଦେଖନ୍ତୁ, ଖାଇବାକୁ ପୁଣି ଖାଇଲୁଣି, ହେଲେ ବି ପୁଣି ଆଉ କେନା ମାରିଛି। ପୁରା ମସ୍ତ ହେଇଛି ଶାଗ, ଚାଇନା ଶାଗ। ଆପଣମାନେ ଖାଇଛନ୍ତି କି ନି? ଖାଇଥିବେ, ନିଶ୍ଚୟ ଖାଇଥିବେ। ବଜାରରେ ଶାଗ ଗାଁରୁ ଚାଷ ହେଇକି ଯାଉଛି ଆଉ ବିକ୍ରି ହେଉଛି। ଆପଣମାନେ ତ ଖାଇଥିବେ, କାହିଁକି ଖାଇନଥିବେ? ହେଲେ ପୁଣି ଦେଖନ୍ତୁ ସାଙ୍ଗମାନେ, ଆମ୍ବର ଯେଉଁ ଚାଷ କରିଛୁ, କେତେ ସୁନ୍ଦର ହେଇଛି ଗଛ। ଆଉ ଆମକୁ କେତେ ସୁନ୍ଦର ଲାଗୁଛି, ଆମେ ଗଛଟିକୁ ବଡ଼ କରିକି ଆଉ ତାକୁ ଏବେ ପୁଣି ଖାଉଛୁ। ଆଉ କେଉଁ କେଉଁ ସାଇଡ଼୍ରେ ଶାଗ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି ସାଙ୍ଗମାନେ। ନିଶ୍ଚୟ ଆପଣମାନଙ୍କୁ ବହୁତ ଖୁସି ଲାଗିବ, କାହିଁକି କଞ୍ଚା ଗଛ ଆପଣମାନେ ଦେଖିଲେ ବହୁତ ସୁନ୍ଦର ଲାଗିଥାଏ ସାଙ୍ଗ ନା? ସେଥିପାଇଁ ଦେଖନ୍ତୁ, ମାନେ କେତେ ପୁଲୁପୁଲିଆ। ଆଉ ଟିକେ ସାଙ୍ଗ, ଏବେ ବର୍ଷା ହେଇଯାଇଛି, ଆଉ ସେଥିପାଇଁ ବର୍ଷା ପାଗରେ ଗଛମାନେ ପୁରା କେତେ ସୁନ୍ଦର ଖିଲି ଖିଲି ହେଇ ହସୁଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଚାଇନା ଶାଗକୁ ବହୁତ ସୁନ୍ଦର ଲାଗିବ ଦେଖିବାକୁ। ଆପଣମାନେ ଯଦି ଖାଇ ବି ନାହାନ୍ତି, ଥରେ ଖାଇକି ଟ୍ରାଏ କରନ୍ତୁ, କେତେ ସୁନ୍ଦର ଲାଗିଥାଏ ଚାଇନା ଶାଗ। ସେ ଶାଗ କିଆରିଟା ହେଉଛି ଏଇଟା। ଏବେ ବର୍ତ୍ତମାନ ମୁଁ ଦୂରରୁ ଥାଇକି ହିଁ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଦେଖନ୍ତୁ ସାଙ୍ଗ ମାନେ, ମାଟିକୁ ପୁଣି କେତେ କୁଷେଇକିରି, ମାନେ ତାହାକୁ, ହଁ, ମାଟିକୁ କୁଷେଇକି ଟେଳାକୁ ଭାଗିକିରି କୁଦାଳିରେ ମଞ୍ଜିକୁ ବୁଣିକିରି ଗଛ କରିବାକୁ ପଡ଼ିଥାଏ। ଚାରି ସାଇଡ଼୍ ମଶାରୀ ଛେଙ୍କା ହେଇଥିଲା ସାଙ୍ଗ। ଆଉ ପୁଣି ଏବେ ଗଛ ବଡ଼ ହେଇଗଲା ବେଳକୁ ଆମେ ଟିକେ କିଛି ବର୍ଷା ଦେଲା, ତାପରେ ଆମେ ଛାଡ଼ିଦେଲୁ। ଦେଖିଲା ବେଳକୁ କିଛି ସମୟ ଶାଗ ଆଡ଼େ ଆଖି ନ ପକାଇବାରୁ ପୁରା କେତେ ନଷ୍ଟ କରିଦେଇଛନ୍ତି ଶାଗ ଗଛକୁ। ଆପଣମାନେ ତ ଜାଣିଥିବେ, କରିଥିବା ଜିନିଷଟା କ୍ଷତି ହେଇଗଲେ ବହୁତ କଷ୍ଟ ଲାଗିଥାଏ ନା? ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ମୁଁ ଆଉ ଜଣଙ୍କର, ମୋ ଚାଚା ଘରର ବାଡ଼ିକୁ ଆସିଛି, ଆଉ ତାଙ୍କର କେମିତି ଶାଗ ଲଗେଇଛନ୍ତି। ଆଉ ଦେଖନ୍ତୁ କେଉଁ ଷ୍ଟାଇଲରେ ସେମାନେ, ମାନେ କୁକୁଡ଼ା ପଶି ପାରିବେନି, ସେମାନେ କେମିତି ଘୋଡ଼େଇଛନ୍ତି। ମୁଁ ତ ସାଙ୍ଗ ଏପଟେ ହିଁ ଥାଇକି ଭିଡ଼ିଓଟେ କରୁଛି ଆପଣଙ୍କ ପାଇଁ। ଏପଟେ ଦେଖନ୍ତୁ, ତାଙ୍କର ଶାଗ କେତେ ସୁନ୍ଦର ସୁନ୍ଦର ହେଇଛି, ନାଇଁ କି ସାଙ୍ଗମାନେ? କେଉଁ ଷ୍ଟାଇଲ୍ ମାନେ ଆମେ ତ ଏମିତି ଛେଙ୍କି ନଥିଲୁ, ସେଥିପାଇଁ ଆମର ଲପସାନ ହେଇଗଲା ଶାଗ ଗୁଡ଼ା। ଆଉ ଆଉ ତାଙ୍କର ଦେଖନ୍ତୁ ସାଙ୍ଗ, କେତେ ସୁନ୍ଦର ସୁନ୍ଦର। ଏଇଟା ସାଙ୍ଗ କୁଶଳା ଶାଗ। ଏଇଟା ପୁଣି ବାହାରିଛି, ଟିକେ ପତ୍ର ପଡ଼ିଛି ନା, ସେଥିପାଇଁ ହଁ ଅସୁବିଧାରେ ଅଛି। ପତ୍ରକୁ ଯଦି ଗୋଟେଇକି ଫୋପାଡ଼ି ଦେବେ, ବହୁତ ସୁନ୍ଦର ହେବ। ଦେଖନ୍ତୁ, ମାନେ ଏଇଠି ପୁରା ପ୍ରବଳ ଶାଗଟା ଫଳିଛି, ମାନେ ଜୋରସେ ଲଟା ହେଇ ଫଳିଛି। ମାନେ ଫ୍ରେଣ୍ଡସ୍, ଦେଖ ଲୁଗାରେ କେମିତି ବାଉଣ୍ଡ୍ରି ଘୁରେଇ ଦେଇଛନ୍ତି କାକା ଘର। ବହୁତ ଭଲ ଲାଗିଥିବ ନା? ଚାରିଟା, ଦୁଇଟା ଖୁଣ୍ଟା ଦେଇଛନ୍ତି। ସେଇଟା ଗୋଟେ ଖୁଣ୍ଟା, ଏଇଟା ପୁଣି ଏ ସାଇଡ଼୍ରେ ବାଡ଼ି ହିଁ ଅଛି। ବାଡ଼ି ସାଇଡ଼୍ରେ ବାନ୍ଧି ଦେଇଛନ୍ତି ଲୁଗାକୁ। ପୁଣି ଏ ସାଇଡ଼୍କୁ ଯିବା। ଏ ସାଇଡ଼୍ରେ ଗୋଟେ ଧଳା ଧୁତିଟେ ଦେଇଛନ୍ତି ଆଉ ପୁଣି ଏ ସାଇଡ଼୍ରେ ବି ବାନ୍ଧି ଦେଇଛନ୍ତି ଲୁଗାକୁ। ସାଙ୍ଗ, ଏଇଠି କୁକୁଡ଼ା ପଶିଯିବ ନାହିଁ କି, ମାନେ ତାଙ୍କ ନଜର ପକାଉଛନ୍ତି ନା, ସେଥିପାଇଁ। ଆଉ ଫ୍ରେଣ୍ଡସ୍, ବହୁତ ପବନ ହେଉଛି ଇଆଡ଼େ, ଆମ ଆଡ଼େ ବାତ୍ୟା ବି ହେଇ ଚାଲିଛି। ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବର୍ କରିକି ଯିବେ, କାହିଁକି ନା ଆଗକୁ ଆଉ ବି ଭିଡ଼ିଓ ନେଇକି ଆସିବି। ଏବେ ସାଙ୍ଗମାନେ, ମାନେ ମୋ ଶାଗ ବାଡ଼ି ଦେଖେଇଦେଲି ଆପଣମାନେ। ନିଶ୍ଚୟ ଆଗ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ। ରହୁଛି ସାଙ୍ଗ।